ନମସ୍କାର ଦର୍ଶକ। ଅଭିନେତା ପିଣ୍ଟୁ ନନ୍ଦଙ୍କ ପରେ ଆଉ ଜଣେ ମଧ୍ୟ ଲିଭର ସିସ୍ ରୋଗରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଏହି ଓଡ଼ିଆ ଅଭିନେତା। ତେବେ ବର୍ତ୍ତମାନ ଏହି ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କ ଭଳି ଲିଭର ସିସ୍ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ଦର୍ଶକ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିସ୍ ରୋଗରେ ପୀଡ଼ିତ ଥିଲେ ଯାହାକି ଆପଣମାନେ ଜାଣିଥିବେ। ଆଉ ସେ ଜୀବନ ସହ ଲଢ଼େଇ କରି ଶେଷରେ ଓଡ଼ିଆ ସିନେ ଜଗତରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଏ। ଜୀବନ ସହ ସଂଘର୍ଷ କରି ଶେଷରେ ଏହି ଓଡ଼ିଆ ସିନେ ଜଗତ ଏବଂ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ତାଙ୍କର ଅଭାବ ଅପୂରଣୀୟ, ବର୍ତ୍ତମାନ କେହି ପୂରଣ କରିପାରୁନାହାନ୍ତି, ତାଙ୍କର କମି କେହି ପୂରଣ କରିପାରିବେ ନାହିଁ। ଏହା ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ଅପୂରଣୀୟ କ୍ଷତି। ଏବେ ଆଉ ଏକ ଦୁଃଖ ଖବର ଆସି ପହଞ୍ଚିଛି, ଯାହା ଶୁଣିଲେ ମଧ୍ୟ ଆପଣମାନେ ଦୁଃଖରେ ଭାଙ୍ଗି ପଡ଼ିବେ। ତେବେ ଆଉ ଜଣେ କଳାକାର ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ବହୁତ ଖରାପ ଅଛି। 2-3 ଦିନ ପୂର୍ବରୁ ମେଡ଼ିକାଲ ଟେଷ୍ଟରୁ ଏହି ଖବରଟି ଜଣାପଡ଼ିଛି। ଏବେ ଏହି ଅଭିନେତା ଜଣଙ୍କର ଘରେ ଚିକିତ୍ସା ଚାଲିଛି ଏବଂ ଏହି ଅଭିନେତା ଜଣଙ୍କ ଡାଇଲିସିସ୍ରେ ଅଛନ୍ତି। ଏହି ଅଭିନେତା ଜଣକୁ ଆରାମ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏବେ ଦର୍ଶକ ବନ୍ଧୁ, ଅଭିନେତା ଫିଲ୍ମ ନିର୍ମାତା ଶ୍ୟାମ ବେଲଗନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ତାଙ୍କର 2 କିଡ଼ନୀ ଖରାପ ହୋଇଛି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି। ଏବେ ସେ ତାଙ୍କ ଘରେ ଚିକିତ୍ସିତ ହେଉଛନ୍ତି। ସେ ଜଣେ ଅଭିନେତା ଅଟନ୍ତି, ସେ ଅନେକ ଫିଲ୍ମ ନିର୍ମାଣ କରିଛନ୍ତି ଏବଂ ତାଙ୍କ ଫିଲ୍ମ ମଧ୍ୟ ବହୁତ ସୁପରହିଟ୍ ମଧ୍ୟ ହୋଇଛି। ସେ 8ଟି ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି।